नमस्कार फ्रेंड्स, तो आम आउ थे पुणी आसिक पहुँची जा डगर्स पेट एंड आक्वा तेज आज देखिपे गोटे बढ़िया आपण बुलमास्टिप रही तेज मैडम अच्छा डगर्स पेट एंड आक्वा आपको डिटेल्स कहे तेज ये आपड़ी जहाँ भी परचेज करा चाहते पेट रिलेटेड जिनस सब ये आपको मिल स्क्रीन नंबर दे दीजिए आप डायरेक्ट कॉल करूँ विजिट करूँ लोकेशन बढ़िया जगह अच्छी लोकेशन आपको दे दूँगी आगे कहते भिडियो देखा को चैनल को सब्सक्राइब कर घंटे बजा तो मैडम आपको आउ थे चैनल बहुत बहुत स्वागत। तो आज जो ब्रीड टी अच्छी विषय दर्शक मान को कहते हाँ निश्चिंत ये ब्रीड रहा हूँ बुलमास्टिफ एम प्रायत एम को लार्ज डग निजाए जमी आम डग रमी थाए गोटे स्मल ब्रीड आ गए आमर लार्ज ब्रीड तो आ गए मीडियम ब्रीड तो या लार्ज ब्रीड निजी बहुत प्राय मस्कुलर डग एम देखिपड़ी बहुत ही मस्कुलर तो यार ना हूँ ओस्कर याकु एज यार हूँ 2 इयर 3 मंथ जस्ट 2 इयर 3 मंथ स्टार्ट है तो ये ना हूँ तो तार ओस्कर जापड़े तो बहुत ही फ्रेंडली एंड द फैमिली एंड द ओनर से बहुत फ्रेंडली एंड गार्ड डग भी अन्य लोकों पर गार्ड डग प्रोटेक्शन भी दे पारे एंड फैमिली पे बहुत फ्रेंडली बट एम गोटे बेनिफिट हूँ देखिपे लार्ज डग बट एम स्मॉल प्लेस रे जमी आम अपार्टमेंट घर है कि 1 BHK घर है तथापि आम से जगह से निजी आडजस्ट कर दिखती जगह निजी आडजस्ट कर दिखती एम फुड क्वांटिटी टी अधिक एंड एम मेंटेनेंस एमती किसी अधिक न थाए मेंटेनेंस एमती माने हेयर कट या ग्रूमिंग एत मेंटेनेंस किसी न थाए बस डे रे थारे ब्रशिंग एंड फूड क्वांटिटी बस टी अधिक तेज जो मैडम कहते हैं देखिपे जो हेयर अच्छी हेयर क्वालिटी आप जापरेंगे जेहतु तरह सर्ट हेयर तेणु ग्रूमिंग एत आपको प्रोब्लेम हेनी तेज जब मैडम कहार कमी कौन स्टार्ट सर्विस कि स्टार्ट सर्विस आवेलेबल रोचे जेहतु तार एज हो गला 2 इयर 3 मंथ तार अलरेडी थे लिटर आसी एंड लिटर लिटर आसी 7 तो सेल हो सारी तो एबे भी पुणी तार पुणी 4 to 5 मंथ भितर पुणी तार लिटर आसबार अच्छे 4 to 5 मंथ पर देन स्टोर सर्विस अवेलेबल करोचे बट आमर भी निजर फीमेल अच्छे जे कि यारी एज रम या उत्तर प्रदेश रु आनी एंड फीमेल भी से सेम उत्तर प्रदेश रु देखु यूपी रु आसी तेरे इम्पोर्ट मन रखु आनी मैडम जमी कहले तेज यहाँ हूँ आपने बढ़िया देखिपे सैज देखिपे ये आप देखिपे आम ये बसीचु जेहतु कंपेरिजन होगा गोटे ह्यूमान सैज गोटे बुलमास्टिफ सैज केड़बड़ा और जो मैंने बुलमास्टिफ देखी ना से कहि जदि आपने पग देखिए बहुत लोग तो पग देखिए तार अपग्रेडेड भर्सन कहले भूल हेनी कि पग टू यहाँ संपूर्ण रूप अलग मुझे गोटे बेसिक आईडिया देव कहूँ जिते बड़े 2 मंथ रु आनी आप 2 मंथ कि 32 डेज कि 35 डेज एम पूरा पग भाया ही देखा जाती बट एम ग्रोथ बहुत जल्दी हुए देन तापर आप जापरेंगे कि ये हूँ बुलमास्टिफ आर फोल्ड देखिपे ये पूरा ओरिजिनल ब्रीड अच्छी तो फेस फोल्ड आप सब देखिपे पूरा प्योर ओरिजिनल ब्रीड अच्छी के सी रजिस्टर्ड तेज आप देखते स्टोर सर्विस चाहते बुलमास्टिफ आप जो फीमेल अच्छी आपड़ा नाक चाहते से आने पेपर चेक करेंगे किसी भी असुविधा ना सबकि जेन्युइन रही आप निजे आसिक चेक करेंगे भिजिट करें तेज जदि मुझ मैडम कह जो ब्रीड अच्छी के मान एज अभिया को पर्टिकुलर एक 2 इयर 3 मंथ 2 वर्ष 3 मास तेज 2 वर्ष 3 मास आप कुकुर मैडम जब जो स्टोर सर्विस जब आम भुवनेश्वर कटक देखते सी केमती कौन रोचे मानते सी फीमेल कुकुर को आने प्रायत फीमेल को लेकिन आसवाक पड़े मेल के फीमेल पाखक जाए नी गले तार आई होप टे तार मानते प्रोब्लेम हो पाए मेटिंग टाइम फीमेल हाँ तो फीमेल को लेकिन आप आसपे तेज आपत जानते मेल जब कह मीटिंग टाइम आग्रेसीव होता आदि अलग एनवायरमेंट को नौ तेज से आग्रेसीवनेसटा आहरी अधिक बढ़ जाए चान्स होती जहाँफल मैक्सीम टाइम आपड़ी आगुरी स्टार्ट सर्विस जानते तेज फिमेल पाखक आप मैडम कहले बढ़िया जिनस जानवा कथ फिमेल मेल पाखक आसे आ गोटे कथा मुझे मैडम कह जो मैंने फिमेल मन को लेकिन आसवे तेरे जदि मन को फिमेल कौन सी प्रोब्लेम अच्छी डिजीज अच्छी केमती कौन आप सरी से तो आम जेहेतु आम पूरा एक ओरिजिनल ब्रीड एंड आम होम ब्रीड आम केनाल रखुना पूरा आम घरे ही रख या गेल्हा पुअटे सो दैट से आम टेपरबुनि आम फास्ट देखू तार स्किन डिजीज किसी ना दरकार
एंड किछि भी तरह माने हेल्थ इशू किछि नथिबा दरकार देन ता पर हमें ଫିମେଲ ଦଉ ତେବେ ଆପଣ ମାନେ କଣ କହିଲେ ନାଁଟା କହିଲେ ଓସ୍କାର ଆପଣ ମାନେ ଏଠି ଦେଖିପାରୁଥିବେ କେତେ ବଢିଆ ସାଇଜ ରହୁଛି ତେବେ ମ୍ୟାଡାମ ଯଦି କହିବା ଆମର ଯୋଉ ଓସ୍କାର ଅଛି ମୁଖ୍ୟତଃ ଯଦି କହିବା ଟ୍ରେନିଂ କେମିତି କ'ଣ ହେଉଛି ଏମାନଙ୍କୁ ଦେଖନ୍ତୁ ଏମାନେ ଆକ୍ଚୁଆଲି ଆଗ୍ରେସିଭ୍ ନେଚର୍ ଡଗ୍ ତ ଏମାନଙ୍କୁ ଛୁଆବେଳୁ ଯେତେବେଳେ ଆପଣ ଆଣୁଛନ୍ତି ସେତେବେଳେ ଆପଣ ତାଙ୍କୁ ଯେତେ ସୋସିଆଲାଇଜ୍ କରିପାରିବେ ଛୁଆବେଳୁ ଆପଣ ଷ୍ଟାର୍ଟିଂ ଆଣିବା ଡେଜ୍ରୁ 2 ମନ୍ଥରୁ ତ ପ୍ରାୟ ଡଗ୍ ହିଁ ଆଣନ୍ତି ଲୋକ 2 ମନ୍ଥ 45 ଡେଜ୍ ଏମିତିରୁ ଆଣନ୍ତି ଆପଣ ସେଇ ଟାଇମ୍ରୁ ହିଁ ଡେ 1ରୁ ହିଁ ତାକୁ ଯେତେ ବି ସୋସିଆଲାଇଜ୍ କରିପାରିବେ ଆପଣ ଦେଖିପାରୁଥିବେ କେତେ ଆଗ୍ରେସିଭ୍ ଡଗ୍ ବଟ୍ କେତେ ଶାନ୍ତ ଭାବରେ ବସିଛି ବିକଜ୍ ଇଏ ପୁରା ଟ୍ରେନ୍ ସୋସିଆଲାଇଜ୍ ମଧ୍ୟ ଆମ ଘର ଭିତରେ ରହୁଛି ମାନେ ଆମକୁ ଆଫ୍ଟର୍ ଟ୍ରେନିଂ ମଧ୍ୟ ନେଇଛି ଏବେ ପୁରା ଯେପର୍ଯ୍ୟନ୍ତ ତା ଓନର୍ ତା ପାଖରେ ଅଛି ଦେନ୍ ସିଏ ପୁରା ଠିକ୍ଠାକ୍ ଯଦି ଓନର୍ର ଆବସେନ୍ସରେ ଘର ଭିତରକୁ କିଏ ଏଣ୍ଟ୍ରି କରୁଛି ୟା ଓନର୍କୁ କିଏ ଆଟାକ୍ କରୁଛି ଦେନ୍ ସିଏ ତ ଆଗ୍ରେସିଭ୍ ନେଚର୍ଟା ସେତେବେଳେ ଦେଖେଇବ ଆଣ୍ଡ ଆଟାକ୍ ବି କରିବ ତେବେ ବହୁତ ପିଲାଙ୍କ ମଧ୍ୟ ଡିମାଣ୍ଡ ଆସିଲା ଯେ ସାର୍ ଆପଣ ଲାର୍ଜ ବ୍ରିଡ୍ର ଡଗ୍ ଦେଖାନ୍ତୁ ଆପଣ ବୁଲମାଷ୍ଟିପ୍ ଦେଖାନ୍ତୁ ତେବେ ଡଗର୍ ସ୍ପେଟ୍ ଆଣ୍ଡ ଆକ୍ୱାରେ ଆପଣଙ୍କୁ ଗୋଟେ ବଢ଼ିଆ ବୁଲମାଷ୍ଟିପ୍ ମିଳୁଛି ମ୍ୟାଡ଼ାମ ଯଦି କହିବା ଆମେ ବହୁତ ମାନେ ପ୍ରୋସ୍ ଆଉ କନ୍ସ ବିଷୟରେ ମଧ୍ୟ କଥା ହେବା ଯଦି ଜଣେ ବୁଲମାଷ୍ଟିପ୍ ରଖୁଛି ତାକୁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆପଣ ତାର ଫିଡ୍ ଷ୍ଟାର୍ଟିଂରୁ ଆପଣ ତାର ଫିଡ୍ରେ ଯେମିତି ଲୋକ କୁହନ୍ତି କି ଯେ ହଁ ଆମେ ହୋମ୍ ଫୁଡ୍ ଦେଇଦେବୁ ହୋମ୍ ଫୁଡ୍ ଦିଅନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ ବଟ୍ ଆପଣ ଦେଖ ଷ୍ଟାର୍ଟିଂରୁ 6 ମନ୍ଥ ପର୍ଯ୍ୟନ୍ତ ଯେତେ ଭଲ ଡଗ୍ ଫୁଡ୍ ଟିକେ ଦେଇପାରିବେ ଆଣ୍ଡ ତା'ର ଫୁଡ୍ ସପ୍ଲିମେଣ୍ଟ ତାକୁ ଟିକେ ଅଧିକ ଦେଇପାରିବେ ଏମାନେ ଯେହେତୁ ଲାର୍ଜ ବ୍ରିଡ୍ ଏମାନଙ୍କୁ କ୍ୟାଲସିୟମ୍ ସବୁବେଳେ ଦରକାର ତାଙ୍କ ବଡି ୱେଟ୍ ବୁଲମାଷ୍ଟିପ୍ର ବଡି ୱେଟ୍ ପ୍ରାୟ 55ରୁ 60 ଭିତରେ ରୁହେ ତ 60 ଭିତରେ ଯଦି ରୁହେ ତାଙ୍କ ବଡି ୱେଟ୍ ପାଇଁ ତାଙ୍କର ବୋନ୍ ଫୋନ୍ ପାଇଁ ତାଙ୍କୁ କ୍ୟାଲସିୟମ୍ ବହୁତ ଟିକେ ଦରକାର କ୍ୟାଲସିୟମ୍ ଆପଣ ତାଙ୍କର କେବେ ବନ୍ଦ କରିବେନି ଫୁଡ୍ ସପ୍ଲିମେଣ୍ଟ ସବୁବେଳେ କଣ୍ଟିନ୍ୟୁ ରଖିବେ ବଟ୍ ତାଙ୍କର ମେଣ୍ଟେନାନ୍ସ ଏତେ ନାହିଁ ବାସ୍ ଖାଲି ଫୁଡ଼୍ରେ ଆପଣ ଟିକେ ଧ୍ୟାନ ରଖିବେ ତାଙ୍କ ଖାଇବାରେ ବାସ୍ ସେତିକି ବୁଲମାଷ୍ଟିପ୍ ଯଦି ଆଗରୁ ଯିଏ ରଖିଛନ୍ତି ଏକ୍ଜିଷ୍ଟିଂ ଯେଉଁ ଡଗ୍ ଅନର୍ କିମ୍ବା ପପି ଅନର୍ ଅଛନ୍ତି ତାଙ୍କ ପାଇଁ ଯଦି ଆଗରୁ କିଛିଟା ବ୍ରିଡ୍ ରହୁଛି ତେବେ ସେ ବୁଲମାଷ୍ଟିପ୍ ନେଇକି ରଖିପାରିବେ ନା ଆପଣ ତାଙ୍କୁ କ'ଣ ରେକମେଣ୍ଡ ହଁ ନିଶ୍ଚିନ୍ତ ଏମାନେ କହିଲେ ନା ଏମାନେ ବହୁତ ଛୋଟ ପ୍ଲେସ୍ରେ ବି ନିଜକୁ ଆଡ଼ଜଷ୍ଟ କରିପାରନ୍ତି ବଟ୍ ଏମାନେ ଏମାନଙ୍କ ଫ୍ୟାମିଲି ପାଇଁ ଆଣ୍ଡ ତାଙ୍କ ଓନର୍ ପାଇଁ ବହୁତ ଫ୍ରେଣ୍ଡଲି ଅଲଗା ଅନ୍ୟ ଲୋକଙ୍କ ପାଇଁ ଆଗ୍ରେସିଭ୍ ବଟ୍ ସେ ତାଙ୍କ ଫ୍ୟାମିଲିଙ୍କୁ ବହୁତ ଭଲ ପାଆନ୍ତି ଫ୍ୟାମିଲି ତା ଓନର୍କୁ ସେ ବହୁତ ଭଲ ପାଆନ୍ତି ଏଇ ଡଗ୍ ମାନେ ଏମାନଙ୍କ ନେଚର୍ ହିଁ ସେଇଆ ତେବେ ଏଠି ଆପଣ ଓସ୍କାରକୁ ଦେଖୁଛନ୍ତି ଷ୍ଟର୍ ସର୍ଭିସ୍ ମଧ୍ୟ ଏଠି ମିଳିଯାଉଛି ଡଗସ୍ ପେଟ୍ ଆଣ୍ଡ ଆକ୍ୱାରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେତେବେଳେ ବି ଆପଣ ଆସୁଛନ୍ତି ନିଜେ ଆଗ ଦେଖନ୍ତୁ ଭେରିଫାଏ କରନ୍ତୁ ଚେକ୍ କରନ୍ତୁ ତାପରେ ଆପଣଙ୍କୁ ଯଦି ସାଟିସ୍ଫାଏ ଲାଗୁଛି ଆପଣ ତାପରେ ପ୍ରୋସେସ୍ କରନ୍ତୁ ତେବେ ପେପର୍ ମଧ୍ୟ ଆପଣଙ୍କ ରହୁଛି କିନ୍ତୁ ପେପର୍ ଦେଖନ୍ତୁ ସମସ୍ତଙ୍କୁ ତ ପେପର୍ ଶୋ କରିହେବନି ତେଣୁ ଯେଉଁମାନେ ଜେନୁଇନ୍ ଆସୁଛନ୍ତି ଗୋଟେ ଚାହୁଁଛନ୍ତି ଷ୍ଟଡ୍ ପାଇଁ ସେମାନେ ପେପର୍ ଆସି ଫିଜିକାଲି ହଉ ୟା ପପି ପାଇଁ ୟାର ଯେମିତି ଯେତେବେଳେ ବି ପପି ଆସିଲା କି ଆଗରୁ ବି ଆଡ଼ଭାନ୍ସ ଆପଣ ଯଦି କରୁଛନ୍ତି କି ବୁକିଂ କରୁଛନ୍ତି ସେତେବେଳେ ଆମେ ଆପଣଙ୍କୁ ପେପର୍ ଶୋ କରେଇ ଦେଇପାରିବୁ ଆଣ୍ଡ ଆଉ ଗୋଟେ କଥା ଇଏ ୟା ଫାଦର୍ ହେଉଛି 2016 ଚମ୍ପିଅନ୍ ଆଣ୍ଡ ୟା ପେପର୍ ବି ଆପଣ ଦେଖିପାରିବେ ୟା ପେପର୍ରେ ତାର ଗ୍ରାଣ୍ଡ ପ୍ୟାରେଣ୍ଟ 7 ଜଣ ମାନେ 7 ଜଣ ଚମ୍ପିଅନ୍ ଅଛନ୍ତି ତ ଇଏ ମଧ୍ୟ ଏ ବର୍ଷ ଶୋରେ ପାର୍ଟିସିପେଟ୍ କରିବ ଆମେ ତ ଆମ ମାନେ ଡଗ୍ ମାନଙ୍କୁ ଶୋରେ ପାର୍ଟିସିପେଟ୍ କରେଇ ନଥିଲୁ ବଟ୍ ଏବେ ପୁରା ପ୍ରିପେୟାର କରେଇଦେଲୁଣି ତାଙ୍କୁ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଆପଣ ଚାହିଁଲେ ବି ଆମ ସପ୍କୁ ଆମ ସପ୍ରେ ସେ ପ୍ରାୟ ଟାଇମ୍ ଆଭେଲେବୁଲ୍ ଥାଏ ଯଦି ପୁରା ଆମର ସବୁଠୁ ଗେହ୍ଲା ଡଗ୍ ତ ଆପଣ ଯେତେବେଳେ ବି ଆସିବେ ତାକୁ ଦେଖି ବି ପାରିବେ କି ନୋ ପ୍ରୋବ୍ଲେମ୍ ତା ମାନେ ଏଇଟା ଆପଣଙ୍କ ଏକ୍ସିଲେଣ୍ଟ ନୁହଁ ଗୋଟେ ଏକ୍ସଟ୍ରାଡିନାରୀ କ୍ୱାଲିଟିର ରହୁଛି ଏଠି ବୁଲମାଷ୍ଟିପ୍ ମ୍ୟାଡ଼ାମ ଯଦି କହିବା ଆମେ ଯେଉଁମାନେ ମୁଁ ସବୁବେଳେ ପଚାରିଛି କେମିତି ଏନ୍ଭାୟରମେଣ୍ଟରେ ତାକୁ ରଖିବା ଯଦି ଯେହେତୁ ବୁଲମାଷ୍ଟିପ୍ ବଡ଼ ବ୍ରିଡ୍ ତାକୁ ଟିକେ ଅଧିକ ସାଇଜ୍ ଜାଗା ଯେହେତୁ ଦରକାର ଜାଗା ବେଶୀ କିଛି ଦରକାର ନାହିଁ ଆପଣଙ୍କର ପର୍ଟିକୁଲାର ଗୋଟେ ଛୋଟ ରୁମ୍ରେ ବି ସେ ଆପଣଙ୍କ ସାଙ୍ଗରେ ହିଁ ରହିପାରିବ ଛୋଟ ଛୁଆ ଅଛନ୍ତି ଏ କହିଲେ ଏମାନେ ଛୋଟ ଛୁଆଙ୍କ ପାଇଁ ବି ବହୁତ ମାନେ ତାଙ୍କୁ କେୟାର ନେଇପାରନ୍ତି ତାଙ୍କ ପାଖରେ ଜଗିକି ରୁହନ୍ତି ଆଣ୍ଡ ସେମାନେ ବହୁତ ମାନେ ମାନେ ଦେଖି ଚାହିଁକି ବି ମାନେ ଦେଖିବେ ଛୋଟ ଛୁଆ ତ ଆମ ଘରେ ବି ଛୋଟ ପପିମାନେ ସବୁ ଅଛନ୍ତି ବଟ୍ ସିଏ କେବେ ବି ଯାଇକି ତାଙ୍କୁ ଆଟାକ୍ କରିବା କି ତାଙ୍କ ଉପରେ ଚଢ଼ିଯିବା ସେମିତି କେବେ ବି କରିନି ଆମେ ବହୁତ ଥର ଟ୍ରାଏ ବି କରିଛୁ ତାକୁ ସେ ପାଖରେ ଛାଡ଼ିଦେଇକି ପପିମାନଙ୍କ ପାଖରେ ବଟ୍ ସେ ସେମିତି କିଛି ବି ତା'ର ନେଚର୍ ନାହିଁ ଏମାନେ ବହୁତ ହି ଫ୍ରେଣ୍ଡଲି ତାଙ୍କ ନିଜ ଘରେ ପାଇଁ ତାଙ୍କ ଫ୍ୟାମିଲି ପାଇଁ ତା ଓନର୍ ପାଇଁ ସେ ବହୁତ ହି ଫ୍ରେଣ୍ଡଲି ଏଇ ଡଗ୍ ମାନେ ତେବେ ଏଠି ମୁଁ ଆପଣଙ୍କୁ ମ୍ୟାଡ଼ାମ ବଢ଼ିଆ ସେ ବୁଝାଉଛନ୍ତି କାରଣ ବୁଲମାଷ୍ଟିପ୍ ବିଷୟରେ ବହୁତ ଲୋକ ଯଦି କହିବା ସାଧାରଣ ଲୋକ କମ୍ ନଲେଜ୍ ରଖୁଛନ୍ତି ଯାହାଫଳରେ ଆପଣମାନେ ଜାଣିବା ଦରକାର
ଆଉ ଗୋଟେ କଥା, ଯେହେତୁ ବୁଲମାଷ୍ଟିଙ୍କ ୱେଟ୍ ବେଶୀ ହୋଇଥାଏ ଆଉ ତାଙ୍କର ଯଦି କହିବା ସେହି ହିସାବରେ ପାୱାର ମଧ୍ୟ ବହୁତ ହେଭି ହୋଇଥାଏ, ତେଣୁ ଆପଣ ତାକୁ ହ୍ୟାଣ୍ଡେଲ କଲାବେଳେ ମ୍ୟାଡମ୍ ଏଠି ଏକ୍ସଟ୍ରା କେୟାର ଯାହା ହେଲେ ରହିବ, ସେଇଟା ଆପଣ ସେ ଷ୍ଟାର୍ଟିଂରେ ତାଙ୍କୁ ସୋସିଆଲାଇଜ୍ କରିବାକୁ ପଡ଼ିବ ଏବଂ ଟ୍ରେଣ୍ଡ ମଧ୍ୟ କରିବାକୁ ପଡ଼ିବ। ଏମାନଙ୍କ ପାଇଁ ଟ୍ରେନିଂ ନିହାତି ଜରୁରୀ, ତ ଏମାନଙ୍କ ପାଇଁ ଭଲ ଟ୍ରେନର ଆଉ ଭଲ ଟ୍ରେନିଂ ନିହାତି ଜରୁରୀ। ତ ଟ୍ରେନିଂ କରେଇଲେ ଦେଖିପାରୁଥିବେ ମୁଁ ତାକୁ ବସିଛି କେତେ ସୁନ୍ଦର ସେ ହ୍ୟାଣ୍ଡେଲ କରିଛି, ବାହାରକୁ ନେଲେ ବି ସେ ଏତେ ଯେଉଁ ଯେମିତି ଡଗ୍ ମାନେ ଟଣା ଝିକା କରନ୍ତି ସେମିତି ବି କିଛି ତାର ନେଚର ନାହିଁ। ତାକୁ ଯାହା ବି ଆପଣ କମାଣ୍ଡ ଦେବେ ସେ ଆପଣଙ୍କ କମାଣ୍ଡକୁ ହିଁ ଫଲୋ କରିବ, ଘର ଭିତରେ ହଉ ଘର ବାହାରେ ହଉ। ଆଉ ଗୋଟେ କଥା ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ପଚାରିବି, ଯଦି ଆମେ ଏତେ ବଡ଼ ବ୍ରିଡ୍ ନେଇକି ରଖିବା ତେବେ ତ ଟ୍ରାନ୍ସପୋର୍ଟିଂ କେମିତି କ'ଣ ଆମେ, କାରଣ ମୁଖ୍ୟତଃ ବଡ଼ ବ୍ରିଡ୍ର ଟ୍ରାନ୍ସପୋର୍ଟରେ ଟିକେ ପ୍ରୋବ୍ଲେମ୍ ହୋଇଥାଏ, ଆକୁ ଯଦି ଆମେ କେମିତି କ'ଣ ଟ୍ରାନ୍ସପୋର୍ଟ କେମିତି କ'ଣ ଏକ୍ସଟ୍ରା ଟିକେ କେୟାର ନେବା, ଯେମିତି ତା'ର ଯଦି କହିବା ଯେହେତୁ ତାକୁ ଗରମ ଯଦି କହିବା ଆମେ ତାକୁ ଲାଗିପାରେ କି ସେଇ ସମୟରେ ଆମେ କ'ଣ କ'ଣ ଧ୍ୟାନ, ସେଇଟା ସେମାନେ ବି ଏତେ ଥଣ୍ଡା ଏନ୍ଭାୟରମେଣ୍ଟ ଖୋଜନ୍ତିନି। ବାକି ଖରାଦିନେ ଯେମିତି ଆମର ସମର ସିଜିନ୍ ଏବେ ଚାଲିଛି, ତ ସମର ସିଜିନ୍ରେ ତାଙ୍କୁ ଟିକେ ଟ୍ରାଏ କରିବେ ଟିକେ ଥଣ୍ଡା ଏରିଆ ରଖିବା ପାଇଁ। ତ ଏମାନଙ୍କ ବଡି ୱେଟ୍ ଯେହେତୁ ଟିକେ ଅଧିକ, ତ ଏମାନେ ଟିକେ ମାନେ ସମର ସିଜିନ୍ରେ ବହୁତ ଟାଇଟ୍ ଫିଲ୍ କରନ୍ତି ସେମାନେ, ତ ସେଇ ଟାଇମ୍ରେ ଟିକେ ଚାହିଁବେ ଟିକେ କୁଲ୍ ଏନ୍ଭାୟରମେଣ୍ଟ ରଖିବା ପାଇଁ। ଆପଣଙ୍କର ଘରେ ନର୍ମାଲ୍ ଏସି ହେଲା କି ନର୍ମାଲ୍ ଆପଣଙ୍କର ଘର ଯଦି କୁଲ୍ ଏନ୍ଭାୟରମେଣ୍ଟ ଅଛି ସେଇ ଏନ୍ଭାୟରମେଣ୍ଟ ରଖିବାକୁ ଟିକେ ଟ୍ରାଏ କରିବେ, ନହେଲେ ସିଏ ବହୁତ ମାନେ ଟାୟାର୍ଡ ହେଇଯାଆନ୍ତି ବହୁତ ଜଲ୍ଦି ଆଉ ଟାୟାର୍ଡ ହେଇଯାଆନ୍ତି ବି। ତେବେ ଡଗର୍ ସ୍ପ୍ରେଟ୍ ଆଣ୍ଡ ଆକ୍ୱାରେ ଗୋଟେ ଫାଷ୍ଟ ଆପଣ ଦେଖିପାରୁଥିଲେ ଗୋଟେ ବଢ଼ିଆ, ଏଠି ଆପଣଙ୍କ ବୁଲମାଷ୍ଟିଭ୍ ରହୁଛି, ଆହୁରି ମଧ୍ୟ ଅଲଗା ଅଲଗା ବ୍ରିଡ୍ ଅଛି ଯେଉଁଟା ଆପଣମାନେ ଦେଖିପାରିବେ, ପେପର୍ କ୍ୱାଲିଟି ସହ ପେପର୍ ସହ ରହୁଛି ଆଉ ବଢ଼ିଆ ସୋ କ୍ୱାଲିଟି, ଯଦି କହିବେ ସୋ କ୍ୱାଲିଟି ହିଁ ରହୁଛି। ସୋରେ ମଧ୍ୟ ଅଧିକାଂଶ ଏଠି ଡଗର୍ସ ପେଟ୍ ଆଣ୍ଡ ଆକ୍ୱାରେ ପାର୍ଟିସିପେଟ୍ କରିବେ, ଯାହାଫଳରେ ଫିଜିକାଲି ଆପଣମାନେ ଦେଖିପାରିବେ। ଆଉ ଏଠି ଆପଣଙ୍କୁ କହିଦେଉଛି ଯେଉଁ ଷ୍ଟଲ୍ ସର୍ଭିସ୍ ପାଇଁ ଯାହା ବି ଆପଣ ଚାର୍ଜେସ୍ ଲାଗିବ ତାହା ଟାଇମ୍ ଅନୁସାରେ ଭ୍ୟାରି କରିପାରେ, ତେଣୁ ଆପଣମାନେ ଫୋନ୍ କରନ୍ତୁ ବୁଝନ୍ତୁ କେତେ କ'ଣ ରହୁଛି, ତାପରେ ଆପଣମାନେ ଏଠିକି ଆସିପାରିବେ। ତେବେ ମ୍ୟାଡ଼ାମ୍ ମୁଁ ଯେମିତି ଆପଣଙ୍କୁ ଫାଷ୍ଟ କହୁଥିଲି, ଯଦି ଜଣେ ଫିମେଲ୍ ନେଇକି ଆସୁଛି, ଯଦି ସେ ଫିମେଲ୍ ଡିଜିଜ୍ ଅଛି ଆପଣ ତ ତାକୁ ଆଲାଉ କରିବୁନି, ବିଲକୁଲ ବି ଆଲାଉ କରିବୁନି। ତେଣୁ ଆପଣ ଯେତେବେଳେ ବି ଚାହୁଁଛନ୍ତି ଗୋଟେ ଫିମେଲ୍ ଆପଣ ରେଡ଼ି ହେଇକି ଅଛି, ତା ଯେଉଁ ପେପର୍ ଅଛି ସବୁ ଯେଉଁ କହିବା ତା ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି ଭେଟ୍ ପାଖକୁ ଚେକ୍ଅପ୍ ସେ ପେପର୍ ଯାହା ହେଲେ ରେଡ଼ି କରି ରଖିବା ପଡ଼ିବ, ପେପର୍ ରେଡ଼ି କରି ରଖିବାକୁ ପଡ଼ିବ। ଦେନ୍ ଆମେ ବି ଫିଜିକାଲି ତାକୁ ଦେଖିବୁ, ତାର ସବୁ ଠିକ୍ଠାକ୍ ଥିବା ଦରକାର, ଫିଜିକାଲି ଠିକ୍ଠାକ୍ ଥିବା ଦରକାର, ଦେନ୍ ଇଣ୍ଟର୍ନାଲି ବି ସବୁ ଠିକ୍ଠାକ୍ ଥିବା ଦରକାର। ତ ସେଟା ଆମକୁ ତ ତାର ବି ପ୍ରୁଫ୍ ଦରକାର କି ଡଗ୍ର ଫିମେଲ୍ର ସବୁ କିଛି ଠିକ୍ଠାକ୍ ଅଛି, ବେସିକାଲି ତାର କୌଣସି ସ୍କିନ୍ ଡିଜିଜ୍ ନାହିଁ। ତେବେ ଦେଖନ୍ତୁ, ତେଣୁ ବୁଲମାଷ୍ଟିଭ୍ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଚାହୁଁଛନ୍ତି ବୁଲମାଷ୍ଟିଭ୍ ନେବାକୁ, ମ୍ୟାଡ଼ମ୍ ଯଦି ଆମେ କହିବା ବୁଲମାଷ୍ଟିଭ୍ ପ୍ରାଇସ୍ ଯଦି କହିବା କେତେ ଆରମ୍ଭ ହେଇ, ଦେଖନ୍ତୁ ଇଏ ଯେହେତୁ ଏହାର ପ୍ୟାରେଣ୍ଟସ୍ ଲାଇନ୍ ସମସ୍ତେ ଚାମ୍ପିଅନ୍ ଥିଲେ, ତ ଆମେ ୟାକୁ ଯେତେବେଳେ ଉତ୍ତରପ୍ରଦେଶରୁ ଆଣିଥିଲୁ ଆମ ନିଜ ପାଇଁ ହିଁ ଆଣିଥିଲୁ, ସେମିତି କିଛି ଭାବିକି ଆଣିନଥିଲୁ ଆମେ ତାକୁ ରଖିକି ବ୍ରିଡ଼ିଂ କରେଇବୁ ୟା କ'ଣ ବି ଆଣି ସେମିତି କିଛି ଭାବିକି ଆଣିନଥିଲୁ। ତ ୟାକୁ ଯେତେବେଳେ ଉତ୍ତରପ୍ରଦେଶରୁ ଆଣିଥିଲୁ ଆମେ ୟାକୁ 65,000 ଆଣିଥିଲୁ ୱିଥ୍ ଟ୍ରାନ୍ସପୋର୍ଟିଂ, ଆମର ଯେଉଁ ଫ୍ଲାଇଟ୍ ଟ୍ରାନ୍ସପୋର୍ଟିଂ ରହୁଛି ଟ୍ରାନ୍ସପୋର୍ଟିଂ ସହିତ ତାକୁ ଆମେ 65 ଆଣିଥିଲୁ। ଦେନ୍ ୟାକୁ ଆଣିବା ପରେ ଆମକୁ ଲାଗିଲା କି ଯେ ଏମାନେ ଲାର୍ଜ ଡ୍ରଗ୍, ଏମାନେ ଟିକେ ଆଗ୍ରେସିଭ୍ ରୁହନ୍ତି, ଏମାନଙ୍କର ଫିମେଲ୍ ନିହାତି ଦରକାର ଏମାନଙ୍କୁ, ତ ଯେତେବେଳେ ସେମାନେ ହିଟ୍ରେ ଆସିଲେ କି କ'ଣ ତାଙ୍କ ଫିମେଲ୍ ଦରକାର, ତ ୟାକୁ ଆଣିବାର 15 ପରେ ଆମେ ସେଇ ସେମ୍ ଉତ୍ତରପ୍ରଦେଶରୁ ଆଉ ଗୋଟେ ଫିମେଲ୍ ମଧ୍ୟ ଏହା ପାଇଁ ଆଣିଥିଲୁ। ତ ସେମ୍ ଲୁକ୍ ୱାଇଜ୍ ଦୁଇ ଜଣ ଯାକ ସେମ୍ ରହିବେ, ବାସ୍ ସିଏ ମେଲ୍ ସିଏ ଫିମେଲ୍, ତା ନାଁ ହେଉଛି ଅଲିଭ୍, ୟା ନାଁ ଓସ୍କାର, ତା ନାଁ ଅଲିଭ୍, ସିଏ ମଧ୍ୟ କେସିଆଇ ରେଜିଷ୍ଟର୍ଡ଼। ଏବେ ଏଠି ଓସ୍କାର ଆଉ ଅଲିଭ୍ର ଯୋଡ଼ି ମଧ୍ୟ ଆଗକୁ ଆମେ ଚେଷ୍ଟା କରିବୁ ଭିୱର୍ସ ମାନଙ୍କୁ ଦେଖାଇବାକୁ। ତେବେ ବଢ଼ିଆ ସେ ମ୍ୟାଡ଼ାମ୍ ଆପଣଙ୍କୁ କହିଲେ ବୁଲମାଷ୍ଟିଭ୍ର ଯାହା ବି ଡିଟେଲ୍ଡ ଇନ୍ଫୋ ଏଠି ଦେଲେ, ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଚାହୁଁଛନ୍ତି ସେ ପ୍ରାଇସ୍ ମଧ୍ୟ ଟାଇମ୍ ହିସାବରେ ଡିସାଇଡ଼୍ ହେବ, କାରଣ ଅଧିକାଂଶ ସମୟ ଯେଉଁ ପ୍ରାଇସ୍ ହେଉଛି ଅପଡାଉନ୍ ହୋଇଥାଏ, କେତେବେଳେ ବଢ଼ିଯାଏ କେତେବେଳେ କମିଯାଏ, ସେଇଟା ବି ଆପଣଙ୍କର ଯେଉଁ ଆଭେଲେବିଲିଟି ଉପରେ ଡିପେଣ୍ଡ କରେ, ତା'ର କ୍ୱାଲିଟି କେମିତି ରହିବ, ଆପଣ କେଉଁ ଜାଗାକୁ ନେଉଛନ୍ତି। ଡଗର୍ସ ପେଟ୍ ଆଣ୍ଡ ଆକ୍ୱାରୁ ଆପଣ ଯଦି ଗୋଟେ ପପି ନେଉଛନ୍ତି, ଏତିକି ଆପଣଙ୍କ ଉପରେ ଭରସା ରହିବ ଯେ ଆପଣଙ୍କର ଯେ ଏଠି ଗୋଟେ ଆପଣଙ୍କୁ ବଢ଼ିଆ କ୍ୱାଲିଟିର ମିଳିବ ୱିଥ୍ ପେପର୍ ମିଳିବ। ଆଉ ଯେଉଁମାନେ ବି ଯଦି କହିବ ଆପଣ ଯଦି ଚାହୁଁଛନ୍ତି ଆପଣ ଟିକେ ବଜେଟ୍ କମ୍ ଅଛି, ମ୍ୟାଡ଼ାମ୍ ଯେଉଁମାନେ ବଜେଟ୍ କମ୍ ଅଛି ସେମାନେ ତ ମୁଁ ମୁଖ୍ୟତଃ କହିବି ବୁଲମାଷ୍ଟିଭ୍ ତ ପାଇବେନି, ବୁଲମାଷ୍ଟିଭ୍ ପାଇବେନି, ଯଦି ବି ପାଇବେ 40-45,000 ଭିତରେ, ଯେଉଁଟାକି ବିନା କେସିଆଇ ରେଜିଷ୍ଟର୍ଡ଼ ବାଲା ପାଇବେ, ପେଟ୍ କ୍ୱାଲିଟିର ପାଇବେ। ତାଙ୍କର ଡିଫରେନ୍ସ ଏତିକି, ତାଙ୍କର ମଜଲ୍ ଏମିତି ଆସିବନି, ତାଙ୍କର ମୁହଁରେ ଫୋଲ୍ଡ ଏମିତି ଆସିବନି, ଫିଜିକାଲ୍ ଷ୍ଟ୍ରକ୍ଚର୍ ବି ଏମିତି ହେବନି, ଯେଉଁଟାକି ଆପଣ ତାଙ୍କର ବଡି ଷ୍ଟ୍ରକ୍ଚର୍ ଏମିତି ବିଲକୁଲ ବି ଆସିବନି, ତ ସେଇଟା ବିନା କେସିଆଇ ରେଜିଷ୍ଟର୍ଡ଼ ନର୍ମାଲ୍ କ୍ୱାଲିଟିର ମାନେ ପେଟ୍ କ୍ୱାଲିଟିର ପାଇପାରିବେ। ବଟ୍ ଯାହା ବି ହେଲେ ଆପଣଙ୍କ ବଜେଟ୍ ରହିବ 40-45 ଭିତରେ ବଜେଟ୍ ରଖିବାକୁ ପଡ଼ିବ।
ଏଠି ବହୁତ ଭିୟର୍ସ ପଚାରିବେ ଯଦି ଆମେ ଯଦି ଗୋଟେ ନର୍ମାଲ କ୍ୱାଲିଟିର ନେଉଛୁ ସୋ କ୍ୱାଲିଟିକୁ ଛାଡ଼ିକି ତେବେ ପ୍ରାଇସ୍ କେତେ ରହିବ, ବହୁତ ଲୋକଙ୍କ ଡିମାଣ୍ଡ ରହୁଛି। ତେଣୁ ଏଠି ମଧ୍ୟ ମ୍ୟାଡ଼ାମ୍ କହିଥିଲା, ଦେଖନ୍ତୁ ଯାହା ବି ସେ ଯାହା ବି ପ୍ରାଇସ୍ରେ ଆଣୁଛନ୍ତି ପପି କିମ୍ବା ଡଗ୍ ଇମ୍ପୋର୍ଟ କରୁଛନ୍ତି ସେଠି ପ୍ରାଇସ୍ କହୁଛନ୍ତି। ମୁଁ ବି ଦୁଇଥର ଇମ୍ପୋର୍ଟ କରିସାରିଲିଣି, ଆଉ ଦୁଇ ଜଣ ମୋତେ କମେଣ୍ଟ ଦେଇଦେବେ ମୁଁ ଜାଣିଛି ଯାହା ବି ଆସୁଛି ଆପଣଙ୍କର। ତେବେ ବଢ଼ିଆ ଜିନିଷ ରହୁଛି ଏଠି, ବହୁତ ପିଲାଙ୍କ ଡିମାଣ୍ଡ ଅଛି, ଓଡ଼ିଶାରେ ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ, ଯାହାଫଳରେ ଡଗଲ୍ସ ଆଣ୍ଡ ପେଟ୍ର ଗୋଟେ ବଢ଼ିଆ ଏଠି ଆପଣଙ୍କର ରହୁଛି, ପ୍ରଚେଷ୍ଟା ରହୁଛି ଲୋକମାନେ ଜାଣନ୍ତୁ ଏ ଜିନିଷ ଗୁଡ଼ିକ ନିଅନ୍ତୁ। ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ଗୋଟେ ବାହାରୁ ନିଜେ ଗୋଟେ ଇମ୍ପୋର୍ଟ କରୁଛନ୍ତି ପପି କିମ୍ବା ବାହାରୁ ଆଣୁଛନ୍ତି, ତେବେ ଦେଖନ୍ତୁ ଆପଣଙ୍କର ରହିବ ପ୍ରଥମେ ରିସ୍କ ରହିବ, ଆପଣ କେଉଁ ଜାଗାରୁ ଆଣୁଛନ୍ତି ତାକୁ ଆପଣ ଚିହ୍ନି ନଥିବେ, ଟ୍ରଷ୍ଟ ବିଲ୍ଡ ହେଇନଥିବ, ପଛରେ କ'ଣ ହେବ, ଯେହେତୁ ଆପଣଙ୍କୁ ପଇସା ତ ଦେବାକୁ ପଡ଼ିବ ଫୁଲ୍। କିନ୍ତୁ ଏଠୁ ଆପଣମାନେ ଗୋଟେ ସ୍ଲୋ କ୍ୱାଲିଟିର ପାଇପାରିବେ, ପୁଣି ଆପଣଙ୍କ ଘର ପାଖରୁ, ଯେହେତୁ ଓଡ଼ିଶାରୁ ବହୁତ ଭିୟର୍ସ ଦେଖୁଛନ୍ତି ଆଉ ଓଡ଼ିଆରେ ଆମ କଣ୍ଟେଣ୍ଟ ରହୁଛି, ତେଣୁ ଆପଣମାନେ ମ୍ୟାଡ଼ାମ୍ ଯଦି ଆମର ଭୁବନେଶ୍ୱର କଟକରେ ଯଦି ଦେଖୁଛନ୍ତି, ଯଦି ଗୋଟେ ପପି ହେଲା ସିଏ ତ ଆସିକି ଏଠୁ ନେଇପାରିବେ, ଆସିକି ଏଠୁ ନେଇପାରିବେ। ଆମେ ଏବେ ବି ଚାହିଁଲେ ବି ଆମର କଣ୍ଟାକ୍ଟ ଅଛି, ଯେମିତି ଉତ୍ତରପ୍ରଦେଶ ହେଲା, ପଞ୍ଜାବ ହେଲା, ହରିୟାଣା ହେଲା, ଆମେ ଆପଣଙ୍କୁ ସେଠୁ ବି ଆଭେଲେବୁଲ୍ କରେଇ ଦେଇପାରିବୁ। ସବୁ ରେସ୍ପନ୍ସିବିଲିଟି ଆମର, ଆମେ ଆପଣ ଆଡ଼ଭାନ୍ସ ଦେଲା ପରେ ଆମେ ଆପଣଙ୍କୁ ପପି ଦେଖେଇବୁ, ପପିର ଭିଡ଼ିଓ, ପପିର ଫଟୋସ୍, ପପିର ପେପର୍ସ ସବୁ ଆପଣଙ୍କୁ ଦେଖେଇବୁ। ଆପଣ ଫାଇନାଲ୍ କରିବେ, ଦେନ୍ ଡଗ୍କୁ ଆମେ ମଗେଇବୁ। ଟ୍ରାନ୍ସପୋର୍ଟିଂ ଆମର, ଫ୍ଲାଇଟ୍ ଟ୍ରାନ୍ସପୋର୍ଟିଂ ମାନେ ଆପଣ ଚାର୍ଜ ଦେବେ, ବଟ୍ ରେସ୍ପନ୍ସିବିଲିଟି ସବୁ ଆମର, ଆପଣଙ୍କୁ ଡଗ୍ ବହୁତ, କାରଣ ସେ ଦେଖନ୍ତୁ ବହୁତ ପ୍ରୋସେସ୍ ଅଛି ଯେଉଁଟାକି ଲୋକ ସାଧାରଣ ଲୋକ ହ୍ୟାଣ୍ଡେଲ୍ କରିପାରିନଥାନ୍ତି, କିନ୍ତୁ ଏଠୁ ଡଗର୍ସ ପେଟ୍ ଆଣ୍ଡ ଆକ୍ୱାର ଆପଣ ଏଇଟା ପାଇପାରିବେ। ଆଉ ଆପଣମାନେ ଯେକୌଣସି ପେଟ୍ ଦରକାର ଆପଣଙ୍କର, ଯଦି ଗୋଟେ ବଢ଼ିଆ କୁକୁର ଦରକାର ତେବେ ଏଠି ମିଳିବ, ବିଲେଇ ଦରକାର ମିଳିବ, ମାଛ ଲଗେଇକି ସବୁ ପ୍ରକାର ଆସେସରିଜ୍ ମଧ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ଆମର ଏଇଟା ଥିଲା ସ୍ପେଶିଆଲି ଆମର ଉସ୍କା ଯେଉଁ ଅଛି ବୁଲମାଷ୍ଟିପ୍ ଡଗର୍ସ ପେଟ୍ ଆଣ୍ଡ ଆକ୍ୱାର, ତା ଉପରେ ଭିଡ଼ିଓ। ମ୍ୟାଡ଼ାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ, ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଉଛି, ଆପଣ ଯଦି ଚାହୁଁଛନ୍ତି ଗୋଟେ ସୋ କ୍ୱାଲିଟିର ନେବାକୁ ଏଠି ଆପଣଙ୍କ ବୁଲମାଷ୍ଟିପ୍, ତେବେ ଆପଣମାନେ ନେଇପାରିବେ, ଫୋନ୍ କରିପାରିବେ, କେବଳ ୱାର୍କିଂ ଆୱାର୍ରେ ଫୋନ୍ କରନ୍ତୁ, ଦୟାକରି ଅଲଗା ସମୟରେ ଫୋନ୍ କରନ୍ତୁନି। ଆଉ ଲୋକେସନ୍ ମଧ୍ୟ ମୁଁ ଏଠି ଆପଣଙ୍କୁ ଦେଇଦେଉଛି, ଯାହାଫଳରେ ଏଠି ଆପଣ ଚାହିଁଲେ ଫିଜିକାଲି ପହଞ୍ଚିପାରିବେ। ତେବେ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ, ଆଗକୁ ଆମେ ଚେଷ୍ଟା କରିବୁ ଏମିତି ଆମର କଣ୍ଟେଣ୍ଟ ନେଇ ଆସିବାକୁ। ଆଉ ଥରେ ମୁଁ ଆପଣଙ୍କୁ ଏଠି କହିଦେଉଛି, ଯେଉଁଟାକି ମୁଁ ପୂର୍ବରୁ ଭିଡ଼ିଓରେ କୁହେ, ଯାହା ବି ଏଠି ମତାମତ ଆମେ ଦେଉଛୁ ସେଇଟା ଆମ ନିଜସ୍ୱ ମତାମତ ରହିବ, କାରଣ ସମସ୍ତଙ୍କ ମତାମତ ବା ଏକ୍ସପିରିଏନ୍ସ ଯଦି କହିବା, ଅନୁଭବ ସବୁବେଳେ ଭ୍ୟାରି କରେ, ତେଣୁ ଏଇଟା ଆମ ନିଜସ୍ୱ ମତାମତ ରହିବ। ତା'ପରେ କିଏ ସେଥିରୁ ଯଦି କହିବା ମାନି ନପାରେ, ତା ନିଜସ୍ୱ ରହିପାରେ, କିନ୍ତୁ ଏଇଟା ଆମ ନିଜସ୍ୱ ମତାମତ। ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଆଗକୁ ଆମେ ଚେଷ୍ଟା କରିବୁ ଡଗ୍ସ ପେଟ୍ ଆଣ୍ଡ ଆକ୍ୱାରିୟମ୍ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଜବରଦସ୍ତ ଭିଡ଼ିଓ ନେଇ ଆସିବାକୁ। ସେଥିଲାଗି ଆମ ସହ ଯୋଡ଼ି ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ବଜାନ୍ତୁ। ଏପର୍ଯ୍ୟନ୍ତ ଓସ୍କାର ମ୍ୟାଡ଼ାମ୍ ଆଉ ମୁଁ ରହିଲି, ନମସ୍କାର।